ଆରେ ଏଇଟା ମାଉସ୍ ଚୋରି କରିକି ଆଣିଛନ୍ତି ସେଠୁ ମୁଁ କହୁନି ତିନି ସାଇଡ଼ରୁ ଏମାନେ ଆଣିଛନ୍ତି ତିନି ସାଇଡ଼ରୁ ଆସିକି ଟିକେ ଏମିତି ଏମାନେ ସବୁ ଚୋରି ସବୁ ଗାଁରେ ମୂଲିଆ କାମ କରିବା ମୂଲିଆ ମାନେ ଆସୁନାହାନ୍ତି ସେପଟୁ ଚୋରି କରିକି ଆଣିଛନ୍ତି ଆଗରୁ ହେଲା ସେପଟୁ ଚୋରି କରିକି ଧରିଛନ୍ତି ସେ 307ରୁ ଆଗୁଆ ଆସିଛନ୍ତି 308ରୁ ବୋଧେ ଆରେ ଏଇଟା ମାଉସ୍ ଚୋରି କରିକି ଆଣିଛନ୍ତି ସେଠୁ ମୁଁ କହୁନି ତିନି ସାଇଡ଼ରୁ ଏମାନେ ଆଣିଛନ୍ତି ତିନି ସାଇଡ଼ରୁ ଆସିକି ଟିକେ ଏମିତି ଏମାନେ ସବୁ ଏଠାରେ ଚୋର ସବୁ ଗାଁରେ ମୂଲିଆ କାମ କରିବା ମୂଲିଆ ମାନେ ଆସୁନାହାନ୍ତି ପୂର୍ବରୁ ସେପଟୁ ଚୋରି କରିକି ଆଣିଛନ୍ତି ଆଗରୁ ହେଲା ସେପଟୁ ଚୋରି କରିକି ତ ଧରିଛନ୍ତି ସେ 307ରୁ ଆଗୁଆ ଆସିଛନ୍ତି 308ରୁ ବୋଧେ।